ଓଡ଼ିଶାର ମୋଟ ଜିଲ୍ଲା ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେଉଛି 30ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସମୁଦାୟ ବ୍ଲକ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେଉଛି 314। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସମୁଦାୟ ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେଉଛି 6798ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବଡିଭିଜନ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେଉଛି 58ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୋଟ ତହସିଲ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେଉଛି 317। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଥାନା ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେଉଛି 612। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ହାଇକୋର୍ଟ କେବେ ପ୍ରତିଷ୍ଠା କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1948 ମସିହା ଜୁଲାଇ 26 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ବାରବାଟୀ ଷ୍ଟାଡିୟମ କେବେ ପ୍ରତିଷ୍ଠା କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1958 ମସିହା। ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ନଦୀବନ୍ଧ କେବେ ପ୍ରତିଷ୍ଠା କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1957 ମସିହା ଜାନୁଆରୀ 13 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ରେଭେନ୍ସା କଲେଜ କେବେ ପ୍ରତିଷ୍ଠା କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1868 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1943 ମସିହା ନଭେମ୍ବର 27 ତାରିଖ। ପରବର୍ତ୍ତୀ ପ୍ରଶ୍ନ, SCB ମେଡ଼ିକାଲ କଲେଜ କେବେ ପ୍ରତିଷ୍ଠା କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1944 ମସିହା ଜୁନ୍ 1 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଲୋକମାନେ ସର୍ବପ୍ରଥମେ କେବେ ମତଦାନ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି 1952 ମସିହା ମାର୍ଚ୍ଚ 27 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ନନ୍ଦନକାନନ କେବେ ପ୍ରତିଷ୍ଠା କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1960 ମସିହାରେ, କିନ୍ତୁ ଏହା ପ୍ରଥମ ଥର ପାଇଁ 1979 ମସିହାରେ ଲୋକମାନଙ୍କ ପାଇଁ ଖୋଲାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପାରାଦୀପ କେବେ ବନ୍ଦରର ମାନ୍ୟତା ପାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1966 ମସିହା ଏପ୍ରିଲ 18 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ବିଜୁ ପଟ୍ଟନାୟକ ବିମାନ ବନ୍ଦର କେବେ ପ୍ରତିଷ୍ଠା କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1962 ମସିହା ଜୁଲାଇ 17 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କେଉଁଠାରେ ଥିଲା? ଏହାର ସଠିକ୍ ଉତ୍ତର ହେଉଛି କଟକଠାରେ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଚୋଡ଼ଗଙ୍ଗ ଦେବ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ପୂର୍ବରୁ ଓଡ଼ିଶାରେ କେତୋଟି ଗଡ଼ଜାତ ରାଜ୍ୟ ଥିଲା? ଏହାର ସଠିକ୍ ଉତ୍ତର ହେଉଛି 26ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିଧାନସଭା କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ ଥିଲା?
ଏହାର ସଠିକ୍ ଉତ୍ତର ହେଉଛି 6। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ମୁକୁନ୍ଦ ଦେବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ରାଜ୍ୟପାଳଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି କୈଳାସନାଥ କାଟଜୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ନନ୍ଦିନୀ ଶତପଥୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତିଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ସାରଳା ଦେବୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତିଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ବୀରକିଶୋର ରାୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ IAS ଅଫିସରଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ରାମଚନ୍ଦ୍ର ପାତ୍ର।